ଜୟ ସନାତନ ଧର୍ମ, ହର ହର ମହାଦେବ। ଆପଣମାନଙ୍କୁ ମୁଁ ଏଇ ଯେଉଁ ଧନୁ ମାସ ପହିଲି ଭୋଗ ବିଷୟରେ ପ୍ରଥମରୁ କହିଥିଲି। ଆମର ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ରାତି ଭୋର 5ଟାରୁ ମନ୍ଦିର ଖୋଲିକି ଆଳତି କରାଯିବ ଏବଂ 5ଟାରୁ 6ଟା ସାହାଣ ମେଳା ଥାଏ ଘଣ୍ଟାଟେ, ପୁଣି ନୀତିକାନ୍ତି କରାଯିବ। ତାହା 9ଟା ମଧ୍ୟରେ ଭୋଗ ମଣ୍ଡପ ସରିଲା ପରେ 9ଟାରେ ପୁଣି ଦର୍ଶନ ଖୋଲାଯିବ, ସାହାଣ ମେଳା ଦର୍ଶନ 2ଟା ପର୍ଯ୍ୟନ୍ତ, ତାପରେ ଅନ୍ୟାନ୍ୟ ନୀତି କରାଯିବ। ଆଜି ତାହାର ଶେଷ ରାତ୍ର ବା ଶେଷ କହିବାକୁ ଗଲେ ପହିଲି ଭୋଗ। ଆଜି ହେଉଛି ପୁଷ୍ୟା ପୂର୍ଣ୍ଣମୀ। ଯେହେତୁ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଥାଏ, ଏଥର ପୂର୍ଣ୍ଣମୀ ପରେ ସଂକ୍ରାନ୍ତି ମକର ସଂକ୍ରାନ୍ତି ପଡ଼ୁଥିବାରୁ ମକର ସଂକ୍ରାନ୍ତି ଗୋଟେ ଯାତ୍ରା ଆମର, ତାହା ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଖୋଲିବ। ଆଉ ଆଜି ଗୋଟେ ଦିନ 6 5ଟାରୁ 6ଟା ପର୍ଯ୍ୟନ୍ତ ଦର୍ଶନ ଖୋଲିବ, ଆଉ ପୁଣି ସେମିତି ନୀତି କରାଯିବ। ଆଉ ଯେଉଁ 11 ମାସ ରହିଲା, ଆଉ 11 ମାସ ସକାଳ 6ଟା ଠାରୁ 9:30 ପର୍ଯ୍ୟନ୍ତ ଖୋଲିବ। ପୁଣି 9:30ରେ ସାମୁପସ୍ୟ କରାଯାଇ ଅନ୍ୟାନ୍ୟ ନୀତି କରାଯିବ। ସକାଳ ଧୂପଟା ଯେଉଁ ବାହାରୁଥିଲା ଧନୁମାସରେ ସାଢ଼େ ଛଅଟା 8ଟା ବେଳକୁ, ତାହା ଆମର 11:30 11ଟା 12ଟା ବେଳକୁ ବାହାରିବ ସକାଳ ଧୂପ। ଏବଂ ଭୋଗ ମଣ୍ଡପ 12:30 1 ସୁଦ୍ଧା ସରିଲେ ପୁଣି ଭୋଗ ମଣ୍ଡପ ପରେ ଦିନ 1 ଠାରୁ ଦିନ 3:30 4ଟା ପର୍ଯ୍ୟନ୍ତ ଆପଣମାନେ ସାହାଣମେଳା ଦର୍ଶନ ପାଇପାରିବେ ପ୍ରଭୁଙ୍କର। ଆଉ ପୁଣି ସେମିତି 3:30 4ଟାରେ ସାହାଣମେଳା ଦର୍ଶନ ବନ୍ଦ କରାଯାଇ ଅନ୍ୟାନ୍ୟ ନୀତି କରାଯିବ। ଧନୁମାସର ନୀତି ଅଲଗା ଥାଏ, ବାରମ୍ବାର କହୁଛି। ଆଉ ଆଉ 11 ମାସ ନୀତି ଅଲଗା ଥାଏ। ଆମର 12 ମାସରେ 14 ଯାତ୍ରା ଥାଏ। 14 ଯାତ୍ରାରେ ଏଇଭଳି ନୀତି କରାଯାଇଥାଏ, ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ, ତାପରେ ଅନ୍ୟ ନୀତି କରାଯାଏ। ଏଇସବୁ ନୀତି ସରିଲା ପରେ ବଡ଼ ସିଙ୍ଗାର ହୁଏ। ବଡ଼ ସିଙ୍ଗାର ସରିକି ପହୁଡ଼ କରାଯାଏ। କିନ୍ତୁ ଆମର ଆଜି ଧନୁମାସ ସରିଯାଉଛି, କାଲିଠାରୁ ଗୋଟେ ଦିନ 6ଟାରୁ 12ଟା, ପୁଣି 15 ତାରିଖଠୁ ଆମର 11 ମାସ ପର୍ଯ୍ୟନ୍ତ ଯେଉଁ ନୀତି ମୁଁ କହିଛି, ସକାଳ 6ଟାରୁ 6:30ରୁ 9:30, ଦିନ 8:30ରୁ 4:30 ସାହାଣ ଦର୍ଶନ କରାଯିବ। ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ।